ନିକଟରେ ଆକ୍ଟ୍ରେସ୍ ସାରା ଅଲ୍ଲୀ ଖାନ୍ଙ୍କୁ ମ୍ୟାଡ୍‌ଡଗ୍ ଫିଲ୍ମ ଅଫିସ୍ଠାରେ ଦେଖିବାକୁ ମିଳିଥିଲା। ଆଉଟ୍ଫିଟ୍ରେ କହିବାକୁ ଗଲେ ସେ ହ୍ୱାଇଟ୍ ସଲୱାର ସୁଟ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ବଲିଉଡ୍ର ନବାବ ଖାନ୍ଦାନ ଝିଅ ସାରା ତାଙ୍କର ନିଆରା ଅଭିନୟ ପାଇଁ ଇଣ୍ଡଷ୍ଟ୍ରିରେ ନିଜକୁ ଏକ ସଫଳ ଅଭିନେତ୍ରୀ ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। ତେବେ ତାଙ୍କର ଅଭିନୟ କ୍ୟାରିୟର 2018ର ଅଭିଷେକ କପୁରଙ୍କ ରୋମାଣ୍ଟିକ୍ ଡିଜାଷ୍ଟର ଫିଲ୍ମ କେଦାରନାଥରେ ଅଭିନୟ କରି ବଲିଉଡ୍ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଏକ ହିନ୍ଦୁ ଝିଅ ଭୂମିକାରେ ସୁଶାନ୍ତ ସିଂ ରାଜପୁତ ଅପୋଜିଟ୍ ନଜର ଆସିଥିଲେ। କିନ୍ତୁ ଫିଲ୍ମଟିକୁ ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। କେଦାରନାଥ ମନ୍ଦିରର କିଛି ପଣ୍ଡିତ ଏହାକୁ ଲଭ୍ ଜିହାଦ କହି ବିରୋଧ କରିଥିଲେ। ପରେ ଫିଲ୍ମଟି ଶେଷରେ କମର୍ସିଆଲ ସକ୍ସେସ୍ ପାଇଥିଲା ଏବଂ ସେଥିରେ ତାଙ୍କର ଅଭିନୟ ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଷ୍ଟାର୍ ଭାବେ ଜି ସିନେ ଆୱାର୍ଡ ପାଇଁ ମନୋନୀତ ହୋଇ ଫିଲ୍ମ ଫେୟାର ଆୱାର୍ଡ ଓ ଆଇଫା ଆୱାର୍ଡ ଜିତିଥିଲେ। ପରେ ସେହି ବର୍ଷ ରୋହିତ ସେଟ୍ଟିଙ୍କ ଆକ୍ସନ୍ ଫିଲ୍ମ ସିମ୍ବାରେ ରଣବୀର ସିଂ ଅପୋଜିଟ୍ରେ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କ ଚରିତ୍ରର ନାମ ସଗୁନ ସାଥେ ଥିଲା। ପରେ 2020ର ଇମ୍ତିଆଜ ଅଲ୍ଲୀଙ୍କ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଲଭ୍ ଆଜକଲ୍ରେ କାର୍ତ୍ତିକ ଆର୍ୟନ୍ଙ୍କ ସହ ରୂପେଲି ପରଦାରେ ନଜର ଆସିଥିଲେ। ଫିଲ୍ମଟି ବିଶେଷ ସଫଳତା ପାଇନଥିଲା, ମାତ୍ର ଉଭୟଙ୍କ ଅନ୍ସ୍କ୍ରିନ୍ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏବଂ କିଛିଦିନ ପାଇଁ ଉଭୟଙ୍କୁ ବହୁ ଜାଗାରେ ଏକାଠି ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ତାକୁ ନେଇ ବଲିଉଡ୍ରେ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ଏହାସହ ଦର୍ଶକ ତାଙ୍କ ଅଫ୍ସ୍କ୍ରିନ୍ କେମିଷ୍ଟ୍ରିକୁ ପସନ୍ଦ କରିଥିଲେ, କେବଳ କାର୍ତ୍ତିକଙ୍କ ଉପରେ ତାଙ୍କର କ୍ରସ୍ ଥିବା ନେଇ ମନ୍ତବ୍ୟ ଦେଇଥିଲେ। ପରେ 2020ର ଦାଭିଡ୍ ଧବନଙ୍କ ନିର୍ଦ୍ଦେଶିତ କମେଡି ଫିଲ୍ମ କୁଲି ନମ୍ବର 1ରେ ବରୁଣଙ୍କ ସହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ତାଙ୍କର ଅତ୍ରଙ୍ଗିରେ ନାମକ ଏକ ଫିଲ୍ମ ଆସିବାକୁ ଯାଉଛି ଏବଂ ସେ ନିଜର ନମସ୍କାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏବଂ ସେ ନିଜର ନମସ୍କାରକୁ ନେଇ ଚର୍ଚ୍ଚାରେ ଆସିଛନ୍ତି, ତେବେ ଏଥିରେ ସେ ଅଭିନୟ ଦ୍ୱାରା ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା।